ରାତିର ଅନ୍ଧାରରେ ଭୟଙ୍କର ଦୁର୍ଘଟଣା। ରକ୍ତ ଜୁଡୁବୁଡୁ ହେଇ ଦାମୀ କାର ଭିତରୁ ଚିତ୍କାର କରୁଥିଲେ 3 ଜଣ। ସେମାନଙ୍କର ସେ ବିକଳ ଚିତ୍କାର ରାତିର ଅନ୍ଧାରକୁ ଭେଦ କରିପାରୁନଥିଲା। କିଛି ସମୟ ଭିତରେ ଜଣଙ୍କ ଚିତ୍କାର ଧୀରେ ଧୀରେ ନୀରବି ଗଲା। ଆହୁରି ବେଶୀରୁ ବେଶୀ ଭୟଙ୍କର ହେଇଗଲା ବାକି 2 ଜଣଙ୍କ ଅବସ୍ଥା। କାନରେ କାନ୍ଦ ପଡୁ ପଡୁ ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ବହୁ କଷ୍ଟରେ 3 ଜଣଙ୍କୁ ଦୁର୍ଘଟଣାଗ୍ରସ୍ତ ସେ ଦାମୀ କାର ଭିତରୁ ଟାଣି ଭିଡ଼ି ବାହାର କଲେ ସତ, ହେଲେ ସେତେବେଳକୁ ଜଣଙ୍କ ଦେହରୁ ଜୀବନ ଛାଡ଼ି ସାରିଥିଲା। ହଁ ଆଜ୍ଞା, ଗର୍ଭବତୀ ବୋହୂକୁ ନେଇ ସ୍ୱାମୀ ଆଉ ଶାଶୁ ଆସିଥିଲେ ଭୁବନେଶ୍ୱର, ହେଲେ ଘରକୁ ଫେରେଇ ନେଲେ ବୋହୂର ଶବ। ଦର୍ଶକ ବନ୍ଧୁ, ବେଆଇନ ପାର୍କିଂ ପାଇଁ ବଢୁଛି ଦୁର୍ଘଟଣା। 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ପାର୍କିଂ ପାଇଁ ଦୁର୍ଘଟଣା ବଢୁଥିବା ବେଳେ ଏ ଦିଗରେ ଆଖି ବୁଜି ଦେଇଛି ପ୍ରଶାସନ, ଯାହା ପାଇଁ ବିଳମ୍ବିତ ରାତିରେ ଘଟିଯାଇଛି ଏକ ଛାତିଥରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କମଳା ତିରିଆ ଏବଂ ତାଙ୍କ ପୁଅ, ହେଲେ ଗର୍ଭବତୀ ବୋହୂଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କମଳା ତିରିଆ ନିଜ ଗର୍ଭବତୀ ବୋହୂକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଥିଲେ। ତେବେ ସନ୍ଧ୍ୟାରେ ନିଜର କାରରେ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ବାଲେଶ୍ୱରରୁ ବୈଶିଙ୍ଗା 18 ନମ୍ବର ଜାତୀୟ ରାଜପଥ ଗଡ଼ ଦେଉଳିଆ ଛକ ପାଖରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରଲର ପଛପଟୁ ତାଙ୍କ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ତେବେ ଗାଡ଼ିରେ ଥିବା କମଳା ଏବଂ ତାଙ୍କ ପୁଅ ଅଭିଷେକ ତିରିଆ ଓ ବୋହୂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ, କିନ୍ତୁ ବୋହୂ ଦୀପ୍ତିରେଖାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବେତନଟିରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।